ରାଜ୍ୟରେ ବଢ଼ୁଛି ଶୀତର ପ୍ରଭାବ, ଏହାସହ ସାରା ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ଘନ କୁହୁଡ଼ିରେ ପାଖ ଜିନିଷ ଦେଖିବା ମଧ୍ୟ ଅସମ୍ଭବ ହେଉଛି, ଫଳରେ ରାସ୍ତାରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏହାସହ ରାଜ୍ୟରେ ପାରଦ ଖସିବାରେ ଲାଗିଛି, ଦିନ ଅପେକ୍ଷା ରାତିରେ ପାରଦ ସାମାନ୍ୟ ଖସୁଛି, ଫଳରେ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେଉଛି। ସେପରି ଗତ 24 ଘଣ୍ଟାରେ ଫୁଲବାଣୀ 8.5 ଡିଗ୍ରୀ ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଆଜି ପବିତ୍ର ପ୍ରଥମାଷ୍ଟମୀ, ମାର୍ଗଶୀର କୃଷ୍ଣ ଅଷ୍ଟମୀ ତିଥିରେ ପଡ଼ିଥାଏ ପ୍ରଥମାଷ୍ଟମୀ। ଏନେଇ ଆଜି ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କ ପଢ଼ୁଆ ନୀତି ଅନୁଷ୍ଠିତ ହୋଇଛି। ମାମୁଘର ନିଆଳିମାଧବ ମନ୍ଦିରରୁ ଆସିଛି ଅଷ୍ଟମୀ ଭାର। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ବଢ଼ିବା ପରେ 3ଟି ବାଡ଼ରେ ମୈଲମ କରାଯାଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଗଠନ ସହ ତମାମ ବିରୋଧୀ ବନ୍ଦକୁ ସମର୍ଥନ କରୁଛନ୍ତି। କଂଗ୍ରେସ ସହ ବାମ ଦଳ ଓ ଅନ୍ୟ ଦଳ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଚାଷୀମାନେ ଦେଶର ମେରୁଦଣ୍ଡ ହୋଇଥିବା ବେଳେ ନୂଆ ଆଇନ ଆଣି ମୋଦି ସରକାର ସେମାନଙ୍କୁ ଦୁର୍ବଳ କରିବା ପାଇଁ ପ୍ରୟାସ ଚଳାଇଥିବା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆକ୍ସନ ମୋଡ୍ରେ ପୁରୀ ପୁଲିସ ସକ୍ରିୟ ହେବ। ଏବେ ପୁରୀର ସମସ୍ତ PCR ଭ୍ୟାନ୍, ପୁରୀ SP କେ ବିଶାଲ ସିଂ ଆଜି PCR ଭ୍ୟାନ୍ କର୍ମଚାରୀଙ୍କୁ ଡାକି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଅତି କମ୍ ସମୟ ମଧ୍ୟରେ କିଭଳି ଘଟଣାସ୍ଥଳରେ ପହଞ୍ଚିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି SP। ସ୍କାକିଂ ଠକେଇ ମାମଲାରେ ଆକାଶ ପାଠକକୁ ପଚରାଉଚରା ଜାରି ରହିଛି। ପୁଣିଥରେ ପୋଲିସ ତାଙ୍କୁ ରିମାଣ୍ଡରେ ନେବା ଲାଗି ପ୍ରସ୍ତୁତ ହେଉଥିବା ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଏଥିନେଇ କୋର୍ଟକୁ ନିବେଦନ କରିବାକୁ ପୋଲିସ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଛନ୍ତି। ଠକେଇ କାରବାରରେ ଆକାଶଙ୍କ ଲିଙ୍କକୁ ନେଇ ମିଳିଥିବା ତଥ୍ୟଗୁଡ଼ିକ ବାବଦରେ ଆବଶ୍ୟକ ପଚରାଉଚରା ହେବା ସମ୍ଭାବନା ରହିଛି। ନୂଆବର୍ଷରେ ଲାଗୁ ହେବ ନୂଆ ନିୟମ, January 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଗାଡ଼ି ପଛରେ ବସିଲେ ବି ହେଲମେଟ୍ ପିନ୍ଧିବା ହେବ ବାଧ୍ୟତାମୂଳକ। ପୂର୍ବରୁ ଗାଡ଼ି ଚାଳକ ହେଲମେଟ୍ ପିନ୍ଧିବା ନେଇ ନିୟମ କଡ଼ାକଡ଼ି ହୋଇଥିଲା। ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଗାଡ଼ିରେ 2 ଜଣ ହେଲମେଟ୍ ପିନ୍ଧିବା ନେଇ 2019ରେ ପାସ୍ ହୋଇଥିଲା। ଅନ୍ଲାଇନ୍ରେ ପ୍ରଥମେ ନିର୍ମାଲ୍ୟ, ଏବେ ପୁଣି ଅବଢ଼ା ବିକ୍ରିକୁ ନେଇ ଅଭିଯୋଗ। ମହାପ୍ରଭୁଙ୍କ ମହାପ୍ରସାଦକୁ ଖୁଲମଖୁଲା କରାଯାଉଛି ଅପମାନ। ଏବେ ଅନ୍ଲାଇନ୍ରେ ଗୋଟାଏ ପରେ ଗୋଟାଏ ସଂସ୍ଥା ବିକ୍ରି କରୁଛନ୍ତି ମହାପ୍ରସାଦ। Pinterest.com ନାମକ ଏକ ଅନ୍ଲାଇନ୍ ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ସହ ଶୁଖିଲା ଭୋଗ ବି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ଜନତା ମୁହାଁମୁହିଁ ଘଟଣାରେ 30ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଗତ 17 ତାରିଖରେ ପୋଲିସ ଜନତା ମୁହାଁମୁହିଁ ଘଟଣାର ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତଙ୍କୁ ମଙ୍ଗଳବାର ସକାଳେ ପୋଲିସ ଉଠାଇ ଆଣିବାକୁ ଚେଷ୍ଟା କରିଥିବା ବେଳେ ଉଭୟ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ବଚସା ହୋଇଥିଲା। ଏଭଳିକି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଅଧିକ ଫୋର୍ସ ମଗାଇବା ସହ ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲା। ତେବେ ସେମାନଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ରହିଥିବା ସୂଚନା ମିଳିଛି। ନୂତନ କୃଷି ଆଇନକୁ ନେଇ ଦେଶର କୃଷକଙ୍କ ମଧ୍ୟରେ ଲାଗି ରହିଛି ଅଶାନ୍ତି। ଦୀର୍ଘ 13 ଦିନ ଧରି ଦିଲ୍ଲୀ ସିନ୍ଧୁ ସୀମାରେ କୃଷକ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଠପ୍ ହୋଇଯାଇଛି ଭାରତ। କୃଷକଙ୍କୁ ସମର୍ଥନ ଜଣାଇ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ଭାରତ ବନ୍ଦରେ ସାମିଲ ହୋଇଥିଲେ। ଅଭିଯୋଗ ଥିଲା ନୂଆ କୃଷି ଆଇନ ଆଣି କେନ୍ଦ୍ର ସରକାର କୃଷିକୁ କର୍ପୋରେଟ୍ ବ୍ୟବସାୟୀଙ୍କ ହାତକୁ ଟେକି ଦେଇଛନ୍ତି। ପାଖେଇ ଆସୁଥିଲା ପୁଅ ବାହାଘର, ଆଗେଇ ଚାଲିଥିଲା ପ୍ରସ୍ତୁତି। ବାହାଘର ଲାଗି ଭୋଜିଭାତରୁ ଆରମ୍ଭ କରି ବୋହୂ ପାଇଁ ଗହଣା ସବୁକିଛି କିଣା ସରିଥିଲା। ଆସନ୍ତା 11 ତାରିଖରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ହାତଗଣ୍ଠି ପୂର୍ବରୁ ବରଘର ଲୋକଙ୍କ ହାତ ବାନ୍ଧି ଦେଇଛନ୍ତି ଦୁର୍ବୃତ୍ତ। ବନ୍ଧୁଙ୍କ ମୁନରେ ଲୁଟି ନେଇଛନ୍ତି ବାହାଘର ପାଇଁ ରଖାଯାଇଥିବା ଅଳଙ୍କାର ଓ ଲକ୍ଷାଧିକ ଟଙ୍କା।